104 ପ୍ରହର ଅଖଣ୍ଡ ନାମ ଯଜ୍ଞ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜି ପଞ୍ଚାୟତ ଗଡରାମଲ ଗ୍ରାମଠାରେ ମହାପ୍ରଭୁ ଶ୍ରୀ ଶ୍ରୀ ବିଶ୍ୱଶାନ୍ତିଙ୍କ 104 ପ୍ରହର ଅଖଣ୍ଡ ମହାନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମ ଯଜ୍ଞରେ କଳସ ଯାତ୍ରାରେ 5000 କଳସ ଯାତ୍ରୀ ଶୋଭାଯାତ୍ରାରେ ବାହାରି ନିକଟର ମହାନଦୀରୁ କଳସରେ ଜଳ ନେଇ ଯଜ୍ଞ ମଣ୍ଡପଠାରେ କଳସ ସ୍ଥାପନ କରାଯାଇଛି। ଏହି କଳସ ଯାତ୍ରାରେ ବଜରଙ୍ଗ ଦଳ ଓ ବରଗାଁର ଘଣ୍ଟ ଦଳ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଯଜ୍ଞଟି ମାର୍ଚ୍ଚ 12 ଠାରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ଦୀର୍ଘ 14 ଦିନ ଧରି ନାମ ଯଜ୍ଞ ଅନୁଷ୍ଠିତ ହେବ। ମୁଖ୍ୟ ପୂଜକ ଧବଳେଶ୍ୱର ପୁରୋହିତ ଜପକ ଭାବରେ ଅମୂଲ୍ୟ ମିଶ୍ର ରହି ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏଥିରେ 16 ଯୋଡ଼ି କର୍ତ୍ତା ଭାବରେ ରହିଥିବା ବେଳେ ଅଞ୍ଚଳ ତଥା ଆଖପାଖ ପଡ଼ୋଶୀ ଜିଲ୍ଲାରୁ ସମୁଦାୟ କୀର୍ତ୍ତନ ଦଳ 45ଟି ଦଳକୁ ନିମନ୍ତ୍ରଣ କରାଯାଇଛି। ଉକ୍ତ ଯଜ୍ଞଟି ସାମୂହିକ ନାମ ଯଜ୍ଞ କରାଯାଉଛି। ଏଥିରେ ପରିଚାଳନା କମିଟିର ସଭାପତି ପଙ୍କଜ ସା, ଉପସଭାପତି ପଦ୍ମନ ସା, ଭୋକେଶ୍ୱର ସା, ସମ୍ପାଦକ ଶଙ୍କର ନିହାଲ, ସହ ସମ୍ପାଦକ ଲାଲ ବାହାଦୁର ସା, ବଲମତ ସା, କୋଷାଧ୍ୟକ୍ଷ ଲିଙ୍ଗରାଜ ସା, ସହ କୋଷାଧ୍ୟକ୍ଷ ମହାବୀର ସା ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ମିଳିତ ଉଦ୍ୟମରେ ଧୁମଧାମରେ ବିଶ୍ୱ ଶାନ୍ତି ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଉଛି।